আরে ଆଉ কোন দোকান আছে যে লোক আছন্তি লোক আসিয়া দরকার দোকান আসিয়া কোন দরকার লোক আসিয়া দরকার ହେଲା once Hanuman always Hanuman sir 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 ଆଜି କଣ ପାଠ ପଢାଅ ଖାଲି ପଇସା ପଚାରି ପଚାରି ଯାଇକିରି କିଛି ଖାଇବା ଟଙ୍କା ନାହିଁ ଖାଲି ପଇସା ପଚାରି ପଚାରି ଏ ଚିକେନ ଲେଗ ପିସ୍ ଗୋଟେ ମୋମୋ କାନାଇ ଦେଖି ଭଲ ଲାଗୁଛି ତମେ ଆଜି ସନ୍ଧ୍ୟାର ବୋଧେ ନିରାମିଷ ଖାଉଛ ନେଇକି ପଳେଆ ଆଣିଦେ ଆଣିଦେ କି ମୁହଁ ଭଗବାନ ଆକାଶ ଇ କଲୁ ଇ ଏଥିରେ ବସିବା ପାଇଁ ବ୍ୟସ୍ତ ନାହିଁ କାହ୍ନାଇ ଆଉ ବର୍ଷ ୱେଟ୍ କର ତୋ ପୁଅ ଆସିକି ବସିବା ଛୋଟ କାହ୍ନା ଆସିକି ବସିବ ଏଇଠି